ରାତି ପାଇ ସକାଳ ହେଲା, କୁଆ ବସି ଆମ ଛାତ ଉପରେ ବୋବଉଥିଲା। କାରଣ କି ଗୋଟେ ଆସିବାର ଅଛି ବୋଧେ। କାଳେ କି ଘରକୁ ଆସିବେ କି? ଘରକୁ ଆସିବାର ମଜାଟା କ'ଣ କହିଲେ, କିଏ ଗୋଟେ ଘରକୁ ଆସିଲେ କ'ଣ ଟିକେ ନେଇକି ଆସିଥିବେ ଖାଇବା ପାଇବା ଜିନିଷ, ଏମିତି କିଛି। ତ ଏଇଟା ଚିଙ୍ଗୁଡ଼ି ମାନଙ୍କୁ ଦେଖିକି ମୁଁ ଜାଣି ସାରିଲିଣି କି ଗୋଟେ ଆସିବାର ଅଛି। ତାମାନେ ଚିଙ୍ଗୁଡ଼ି ତରକାରୀ ହେଉଛି ନା। ମୁଁ ତ ଫୁଲ୍ ଭେଜିଟେରିଆନ୍। ଚିଙ୍ଗୁଡ଼ି ତାହେଲେ କାହା ପାଇଁ? ଆରେ ହେ, ମୁଁ ଭାବୁଥିଲି ଚିଙ୍ଗୁଡ଼ି ତରକାରୀଟା କାହା ପାଇଁ? ଆମର ଏ ବିଲେଇ ପାଇଁ ବୋଧେ। ଆଚ୍ଛା ଆଚ୍ଛା। ଦହିବରାଟା ଆସିଛି ରେ, ତା ସାଙ୍ଗରେ ତରକାରୀଟା ବି ଆସିଛି। ମଣି ପୁରା ଜମିଗଲା। ଘରକୁ କୁଣିଆ ଦହିବରା ନିଜେ ନେଇକି ଆସିଛନ୍ତି, ସେ କିନ୍ତୁ ଆଗ ଖାଇବ କହୁଛନ୍ତି। ସେଇଟା କ'ଣ ଠିକ୍ କଥା? ଚିଙ୍ଗୁଡ଼ି ତରକାରୀ ତ ହେଇଥିଲା, ଆମ ବିଲେଇର ବରା ଦେଇଥିଲା ବେସନ ତରକାରୀ। ଯେଉଁ ସବୁ ଶତ୍ରୁ ନାହାନ୍ତି ମୋର, ତାଙ୍କୁ ଏ ବେସନ କାଟିଲା ପରିକା ସମସ୍ତଙ୍କୁ କାଟି ପକେଇବି। ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ପରେ ଯେଉଁ ବାସ୍ନାଟା ଗଲା, ବଡ଼ ବିଲେଇ ସଙ୍ଗେ ସଙ୍ଗେ ଆସି ଠିଆ ହେଇଛି ସେମିତି ଝୋଳ ଖାଇବା ପାଇଁକି। ଆମ ବିଲେଇ ଆମ ସେଠି ଟିକେ ଗେହ୍ଲା ହେଇଯାଇଥିଲା, ଟିକେ ଫୁଲେଇ ଯାଇଥିଲା। ବହୁତ ଫୁଲେଇଟା ନା ସିଏ। ନାତୁଣୀ ପୁଣି ମାମୁଁ ଘରକୁ ଆସିଛି। ନାତୁଣୀ ଯଦି ଗେହ୍ଲା ନ ହେବ, ନାତୁଣୀ ଚର୍ଚ୍ଚା ଯଦି ନ ହେବ, ସେଇଟା। ଆମେ ତ ଭେଜିଟେରିଆନ୍। ଖରାବେଳ ଖାଇବାରେ ହେଇଥିଲା ଭାତ, ଡାଲି, ବେସନ ତରକାରୀ ଆଉ ଭେଣ୍ଡି ଭଜା। ଖାଇ ପିଇ ଦେଇ ଟିକେ ମମି କୋଳରେ ଶୋଇପଡ଼ିଥିଲି। ତାପରେ ଦି ଭଉଣୀ ଯାକ ଟିକେ ଗ୍ରାମ ଭ୍ରମଣ କରିବାକୁ ଗଲୁ, 2 ଚକିଆ ଯାନ ଧରି। ବୁଲୁ ବୁଲୁ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ସେଇଟା ହେଉଛି ପୁଣି ବାଇଚଢ଼େଇ ବସା। ଏବେକା ଯୁଗରେ ତ ସେ ବସା ଦେଖିବାକୁ ମିଳୁନି, କିନ୍ତୁ ଏଠି କେତେ ସୁନ୍ଦର ଟିକେ ଥଣ୍ଡା ଥଣ୍ଡା ପବନ ଖାଇକି ମୁଣ୍ଡଟା ଟିକେ ଥଣ୍ଡା କରିକି ଆମେ ଘରକୁ ଆସିଲୁ। କାରଣ ଆମ ଢୋଲି ଆଉ ବିଲେଇ 2 ଜଣ ଯାକ ଯିବେ ବୋଲି। ଆମ ବିଲେଇ ଗଲାବେଳକୁ ଏଡ଼େ ବଡ଼ ମୁଣ୍ଡିଆଟେ ପକେଇଲା ଯେ କେଉଁଠି ରଖିବି ତାକୁ ମୁଁ ଜାଣିପାରୁନି। 2 ଚକିଆ ଯାନରେ 3 ଜଣ ମଣିଷ ଗାଡ଼ି ଗଡ଼ିବ କି? ଫାଇନାଲି ତାଙ୍କ ଗାଡ଼ି ଗଡ଼ିଲା ଆଉ ସେମାନେ ପଳେଇଲେ। କାରଣ ରାତି ହେଲାଣି ନା। ଏବେ ମୁଁ ବି ଯାଉଛି, ଆପଣମାନେ ବି ଯାଆନ୍ତୁ। ଟାଟା ବାଏ ବାଏ। ଆଜିର ଏଇଠି ରଖୁଛି।